ବନ୍ଧୁଗଣ, ଆଜି ଆମେ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କର 2019 ମସିହା ମେ ମାସଟି କିପରି କଟିବ, ସେହି ବିଷୟରେ ଆଜି ଆମେ କଥା ହେବା। ଏହି ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ କ'ଣ ପରିବର୍ତ୍ତନ ଆଣୁଛି ଏବଂ କେଉଁ ସବୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ ଏବଂ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ରହିବ ଏବଂ କେଉଁ କାମ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତି ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତାହା ସହିତ କିଛି ଉପାୟ ଜାଣିବା ଯାହା ଆପଣଙ୍କର ଦିନକୁ ମଙ୍ଗଳମୟ କରିବ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼୍ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କର ଏହି ମେ ମାସଟି କିପରି କଟିବ। ଏବେ ବନ୍ଧୁଗଣ, ଜାଣିବା ଆପଣଙ୍କର ରାଶିର ସ୍ୱାମୀ ବୁଧଙ୍କ ବିଷୟରେ। ଏହି ମାସରେ ବୁଧଙ୍କର ରାଶି ପରିବର୍ତ୍ତନ ଦୁଇଥର ଦେଖିବାକୁ ମିଳିବ। ପ୍ରଥମେ ମେ 3ରେ ବୁଧ ଆପଣଙ୍କର ସପ୍ତମ ଭାଗରୁ ଅଷ୍ଟମ ଭାଗକୁ ପ୍ରବେଶ କରିବେ। ଏହାପରେ 18 ମେରେ ଅଷ୍ଟମ ଭାଗରୁ ନବମ ଭାଗକୁ ପ୍ରବେଶ କରିବେ। ଯେଉଁ ପର୍ଯ୍ୟନ୍ତ ବୁଧ ଆପଣଙ୍କର ସପ୍ତମ ଭାଗରେ ରହିବେ ସ୍ଥିତି ଆପଣଙ୍କର ହାତରେ ରହିବ। ଏହି ସମୟରେ ଆପଣଙ୍କର ଡେଲି ଇନକମ୍ 4 ଗୁଣା ହୋଇଯିବ। ତାହା ସହିତ ବୁଧ ସପ୍ତମ ଭାଗରେ ରହିବା କାରଣରୁ ବୈବାହିକ ଜୀବନରେ ମଧୁରତା ଆସିବ, ବେପାରୀମାନଙ୍କୁ ସବୁଠାରୁ ଅଧିକ ଲାଭ ମିଳିବ। ବୁଧ ଆପଣଙ୍କୁ ବାଣୀ ପ୍ରଦାନ କରିଥାନ୍ତି କିନ୍ତୁ ଏହି ସମୟରେ ବୁଧ ସପ୍ତମ ଭାଗରେ ରହିବା କାରଣରୁ ଆପଣଙ୍କର ବାଣୀରେ ମଧୁରତା ଆସିବ। ତାହା ସହିତ ମଧ୍ୟ ଆପଣ ନିଜର କଥାରେ ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବେ। ଏବେ ଜାଣିବା ଅଷ୍ଟମ ଭାଗରେ ବୁଧଙ୍କର ପ୍ରବେଶ। ବନ୍ଧୁଗଣ, ଅଷ୍ଟମ ଭାଗରେ ବୁଧ ରହିବା କାରଣରୁ ଆପଣଙ୍କୁ କିଛି କଷ୍ଟ ଭୋଗିବାକୁ ପଡ଼ିବ। ତାହା ସହିତ ମଧ୍ୟ ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ମେ 18 ତାରିଖ ପରେ ସ୍ଥିତି ସମ୍ପୂର୍ଣ୍ଣ ରୂପରେ ବଦଳିଯିବ। ବୁଧଙ୍କ ରାଶି ପରିବର୍ତ୍ତନ ନବମ ଭାଗକୁ ହେବା କାରଣରୁ ବିଦେଶ ଯାତ୍ରାର ସମ୍ଭାବନା ରହିଅଛି। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ, ଆଗରୁ ସ୍ଥଗିତ ଥିବା କାର୍ଯ୍ୟ ସମ୍ପର୍ଣ୍ଣ ହୋଇଯିବ। ନବମ ଭାଗରେ ବୁଧ ରହିବା କାରଣରୁ ଏହି ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟଟି ଶୁଭଙ୍କର ସାବ୍ୟସ୍ତ ହେବ। ଆପଣଙ୍କୁ ବୁଧ ବୁଦ୍ଧି ପ୍ରଦାନ କରିବେ, ତାହା ସହିତ ମଧ୍ୟ ଆପଣଙ୍କର ବୁଦ୍ଧି ତେଜ ଗତିରେ କାର୍ଯ୍ୟ କରିବ। ଏବେ ଜାଣିବା ଶୁକ୍ର ଗ୍ରହ ବିଷୟରେ। ଶୁକ୍ର ମେ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଭାଗରେ ରହିବେ, ତାପରେ ଅଷ୍ଟମ ଭାଗରେ ପ୍ରବେଶ କରିବେ। ଶୁକ୍ର ସପ୍ତମ ଭାଗରେ ରହିବା କାରଣରୁ ଆପଣଙ୍କର ବୈବାହିକ ଜୀବନ ବହୁତ ମଧୁରପୂର୍ଣ୍ଣ ରହିବ, ଆପଣଙ୍କର ପର୍ସନାଲିଟିରେ ପରିବର୍ତ୍ତନ ଆସିବ, ସୁସ୍ୱାଦୁ ଭୋଜନ ପ୍ରାପ୍ତି ହେବା ସହ ନୂତନ ବସ୍ତ୍ର ପ୍ରାପ୍ତିର ଯୋଗ ରହିଛି। ମଦ୍ୟପାନ କୁସଙ୍ଗମାନଙ୍କଠାରୁ ଦୂରେଇ ରୁହନ୍ତୁ। ଖେଳକୁଦରେ ସଫଳତା ପ୍ରାପ୍ତ ହେବ କିନ୍ତୁ ଯେଉଁମାନେ ନୂତନ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି ରାହୁ କର୍ମକ୍ଷେତ୍ରରେ ରହିବା କାରଣରୁ ଆପଣଙ୍କ ପାଇଁ ଆଗକୁ ଅଧିକ ଅସୁବିଧା ଆସିବ। ମଙ୍ଗଳ ଏବଂ ରାହୁଙ୍କ ଦୂତି ଯୋଗୁଁ ଆପଣ ଚିଡ଼ଚିଡ଼ା ଆଉ କ୍ରୋଧୀ ସ୍ୱଭାବର ରହିବେ। ଏବେ ଜାଣିବା ଶନି ଗ୍ରହ ବିଷୟରେ। ଶନି ପୁରା ମାସ ସାରା ଆପଣଙ୍କର ଚତୁର୍ଥ ଭାଗରେ ରହିବେ। ଶନି ଚତୁର୍ଥ ଭାଗରେ ରହିବା କାରଣରୁ ଆପଣଙ୍କୁ ଭୂମିଜନିତ କାର୍ଯ୍ୟକ୍ଷେତ୍ରରେ ଲାଭ ମିଳିବ। ଚତୁର୍ଥ ଭାଗରେ ଶନି ଏବଂ କେତୁ ରହିବା କାରଣରୁ ଆପଣଙ୍କର ମାତାଙ୍କ ଶରୀର ଅସୁସ୍ଥ ରହିବ, ତେଣୁ ସାବଧାନ ହୋଇ ରୁହନ୍ତୁ। ଏବେ ଜାଣିବା ବୃହସ୍ପତିଙ୍କ ବିଷୟରେ। ପୁରା ମାସ ସାରା ବୃହସ୍ପତି ବୃଷ ରାଶିରେ ଆପଣଙ୍କର ତୃତୀୟ ଭାଗରେ ରହିବେ, ଭାଗ୍ୟର ସାଥ ପୁରା ମିଳିବ। ଧାର୍ମିକ କାର୍ଯ୍ୟ ପାଇଁ ମନୋନିବେଶ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟଟି ଶୁଭ ସାବ୍ୟସ୍ତ ହେବ। ଏବେ ଜାଣିବା ଉପାୟ ବିଷୟରେ। ସବୁଠାରୁ ପ୍ରଥମେ ଏହି ମାସରେ ଆପଣଙ୍କୁ ବୁଧଙ୍କର ଉପାୟ କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ବୁଧ ଆପଣଙ୍କର ଅଷ୍ଟମ ଭାଗରେ ରହୁଛନ୍ତି ଅର୍ଥାତ୍ ମେ 12 ତାରିଖ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ କଷ୍ଟଦାୟକ ସାବ୍ୟସ୍ତ ହେବ। ପ୍ରତି ବୁଧବାର ଦିନ ଗଣେଶଙ୍କୁ ଆରାଧନା କରନ୍ତୁ। ଏବେ ଜାଣିବା ଶୁକ୍ର ଗ୍ରହଙ୍କ ଉପାୟ ବିଷୟରେ। ଅଷ୍ଟମ ଭାଗରେ ଶୁକ୍ରଙ୍କ ପ୍ରବେଶ
ମେ ଦଶ ତାରିଖରେ ହେବ। ତେବେ ମେ ଦଶ ତାରିଖ ଠାରୁ ପୁରା ମାସର ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଶୁକ୍ର ଗ୍ରହର ଉପାୟ କରିବାକୁ ପଡ଼ିବ। ଶୁକ୍ରବାର ଦିନ ଧଳା ଚନ୍ଦନର ତିଳକ ମୁଣ୍ଡରେ ଲଗାନ୍ତୁ, ତାହା ସହିତ ମହାଲକ୍ଷ୍ମୀଙ୍କର ଆରାଧନା ମଧ୍ୟ କରନ୍ତୁ। ଏବେ ଜାଣିବା ମଙ୍ଗଳ ଗ୍ରହର ଉପାୟ ବିଷୟରେ। ମଙ୍ଗଳବାର ଦିନ ହନୁମାନଙ୍କର ଚନ୍ଦନ ତିଳକ ମୁଣ୍ଡରେ ଲଗାନ୍ତୁ, ଯାହାଦ୍ୱାରା ମନ ଶାନ୍ତି ରହିବ। ତାହା ସହିତ ମେ ପନ୍ଦର ତାରିଖ ପର୍ଯ୍ୟନ୍ତ ଗୋଟିଏ ତମ୍ବାର ପାତ୍ରରେ ଜଳ ଏବଂ ଲାଲ ରଙ୍ଗର ଫୁଲ ଏବଂ ଚିନିକୁ ପକାଇ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ସୂର୍ଯ୍ୟଦେବଙ୍କ କୃପା ପ୍ରାପ୍ତ ହେବ। ତାହା ସହିତ ରାହୁ ଏବଂ କେତୁଙ୍କୁ ଶାନ୍ତ କରିବା ପାଇଁ କଳା ରଙ୍ଗର କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ତେବେ ବନ୍ଧୁଗଣ, ଜାଣିଲେ ତ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମେ ମାସ 2019 କିପରି ରହିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।